ଆଜି ରାତିର 10ଟି ବଡ଼ ଖବର। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ, ବଜ୍ରପାତ ପବନ ସହ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସିଏଏ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ମୋଦି ସରକାରକୁ ଜବାବ ଦେବାକୁ 3 ସପ୍ତାହ ଦେଲେ ସମୟ। ଯଦି ଦମ ଅଛି ମେଣ୍ଟ ହେବ ନାହିଁ ବୋଲି ଘୋଷଣା କରନ୍ତୁ ନବୀନ। ଜାତୀୟ ଗଣମାଧ୍ୟମରେ ପାଣ୍ଡିଆନଙ୍କ ବୟାନ ପରେ ପିସିସି ସଭାପତିଙ୍କ ପ୍ରତିକ୍ରିୟା। ଶ୍ରୀକୃଷ୍ଣ ଜନ୍ମଭୂମି ମାମଲାରେ ମୁସଲିମ ପକ୍ଷକୁ ଝଟକା, ହାଇକୋର୍ଟରେ 15 ମାମଲାର ଏକାଠି ଶୁଣାଣି କରିବାକୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ଲୋକସଭା ନିର୍ବାଚନ ପୂର୍ବରୁ ହେମନ୍ତ ସୋରେନଙ୍କୁ ବଡ଼ ଝଟକା, ଜେଏମ୍ ଛାଡ଼ି ବିଜେପିରେ ସାମିଲ ହେଲେ ଭାଉଜ ସୀତା ସୋରେନ। ନୟାଗଡ଼ ପରେ ଝାରପଡ଼ା ଜେଲରେ ପିଟାପିଟି, ନିଶା ପାଇଁ ଜଣେ କଏଦୀଙ୍କ ଉପରେ ସଂଘବନ୍ଧ ଆକ୍ରମଣ କଲେ 3 କଏଦୀ। ବିକେ ପାଣ୍ଡିଆନଙ୍କ ବଡ଼ ବୟାନ, କହିଲେ ସରକାର ଗଠନ ପାଇଁ ବିଜେଡିକୁ ଆବଶ୍ୟକ ନାହିଁ ବିଜେପି ସହ ମେଣ୍ଟ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକାଠି ହୋଇପାରନ୍ତି ବିଜେଡି ବିଜେପି। ନମାଜକୁ ବିରୋଧ କରି କରୁଥିଲେ ପ୍ରଦର୍ଶନ, ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟାଙ୍କୁ ଉଠାଇ ନେଲେ ପୋଲିସ। ବାବା ରାମଦେବଙ୍କ ଉପରେ ସୁପ୍ରିମକୋର୍ଟ ଖପା, ଜାରି କଲେ ନୋଟିସ, ହାଜର ହେବାକୁ ଦେଲେ ନିର୍ଦ୍ଦେଶ। ଓଡ଼ିଶାରେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ, ଉମରକୋଟରେ ପହଞ୍ଚିବା ପରେ ଶୋଭାଯାତ୍ରା କଲେ ସହର ପରିକ୍ରମା, ବ୍ୟବସାୟୀଙ୍କୁ ଉଦ୍ବୋଧନ ସହ କେନ୍ଦ୍ର ଯୋଜନାର ହିତାଧିକାରୀଙ୍କ ସମ୍ମିଳନୀରେ ହେବେ ସାମିଲ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ, ନମସ୍କାର। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC गुरुकुल गोठपाटना भुवनेश्वर।